ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ତିନୋଟି କମିଟି ଗଠନ କରିଛନ୍ତି ଏବଂ ବିଜୁ ଜନତା ଦଳର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ଏକ କମିଟି ଗଠନ କରିଛନ୍ତି ଯାହାକୁ ଯାହାର ଆବାହରେ ମୋତେ ନିଯୁକ୍ତ କରିଛନ୍ତି ସେଥିପାଇଁ ମୁଁ ପ୍ରଥମେ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇକି ମୁଁ ପୁଣି ଥରେ ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ ଶକ୍ତିଶାଳୀ କରିବା ପାଇଁ ଚଳଚଞ୍ଚଳ କରିବା ପାଇଁ ଏଭଳି ଏକ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ହଜାର ହଜାର କର୍ମୀ ଏବଂ ନେତୃବଣ୍ଡଳଙ୍କ ତରଫରୁ ଦଳର ସଭାପତିଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ଆମର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏ ବୈଠକ ପରେ ଆମର ରଣକୌଶଳ ତିଆରି ହେବ ରୋଡ୍ମ୍ୟାପ୍ ତିଆରି ହେବ କିଭଳି ଭାବରେ ଆମର ତିରିଶଟି ଜିଲ୍ଲା ଏବଂ ଦୁଇଟି ସାଙ୍ଗଠନିକ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମକୁ ପରିବ୍ୟାପ୍ତ କରାଯିବ ଏବଂ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ ଓ ଏବଂ ଉତ୍ତରଦାୟୀ କରାଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଆଜି ଦେଖନ୍ତୁ ଆମର ବିଜୁ ଜନତା ଦଳର ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କର ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ସଭାପତି ଏବଂ ସମସ୍ତ କମିଟିର ଅଧ୍ୟକ୍ଷମାନଙ୍କ ଏବଂ ସମସ୍ତ ସଭ୍ୟମାନଙ୍କ ସହିତ ଆଲୋଚନା ହେବ ଆମର ଦଳ କିଭଳି ଭାବରେ ସୁଦୃଢ଼ ରହିବ ଏବଂ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେତେବେଳେ ହେବ ସେ ସମୟରେ କିଭଳି ଭାବରେ ଆମର ଦଳ ପୁଣି ଥରେ ସରକାରରେ ଆସିବ ଏବଂ ଆମର କିଭଳି ଭାବରେ ଆଗାମୀ ଦୁଇ ହଜାର ଅଣତିରିଶ ପାଇଁ ସମସ୍ତ ପ୍ରକାର ସଂଗଠନ କିଭଳି ଛାତ୍ର ମହିଳା ଏବଂ ଯୁବ ସବୁ କ୍ଷେତ୍ରରେ କିଭଳି ଭାବରେ ଆମର ଭଲ ସଂଗଠନ ମଜବୁତ ହେବ ସେଥିପାଇଁ ଆଜି ଆମର ବ୍ୟକ୍ତିଗତ ଭାବରେ ଆମର ପ୍ରସ୍ତାବ ରହିବ ଯେ ଆମର କିଭଳି ସଂଗଠନ ସୁଦୃଢ଼ ରହିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ ଆମେ ଯିବୁ ଜନସ୍ୱାର୍ଥ ବିରୋଧୀ ଯେଉଁ ସରକାର ଯେଉଁ ଆସିଛନ୍ତି ଜନସ୍ୱାର୍ଥ କରିକିରି ଯେତେବେଳେ ସେ କହିଥିଲେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଅନେକ କଥା କହିକି ସେ ସରକାରରେ ଆସିଥିଲେ ଆଜି ବିଫଳ ହୋଇଛନ୍ତି ସେ କଥାକୁ ଆମେ ଉଠାଇବୁ